ନବୀକରଣ କରିବା। ଏଥିମଧ୍ୟରୁ କେତେକ ସରନ୍ତି ଏବଂ କେତେକ ଅସରନ୍ତି ଜିନିଷ ଅଛି। ଯେଉଁ ଜିନିଷ ଅସରନ୍ତି, ଅସରନ୍ତି କହିବା ବ୍ୟବହାର କଲେ ମଧ୍ୟ ତାହା ସରୁ ନାହିଁ, ସୌରଶକ୍ତି ଏଇ ଜିନିଷ। ଆଉ ଯେଉଁ ସମ୍ବଳ ବ୍ୟବହାର ଯୋଗୁଁ ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହୋଇପାରିବ ନାହିଁ। କେତେକ ଜିନିଷ ବ୍ୟବହାର କଲେ ତାହା ସରିବ, ସରିଯାଏ ଆଉ ସୃଷ୍ଟି ହେବା ପାଇଁ ବହୁତ ବର୍ଷ ଲାଗିବ। ଏଇ ଜିନିଷକୁ କହିବା ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ। ବ୍ୟବହାର କଲେ ମଧ୍ୟ ସରିଯିବ କିନ୍ତୁ ବହୁତ ବର୍ଷ ଆମକୁ ଲାଗିବ। ପେଟ୍ରୋଲକୁ ଆମେ ତିଆରି କରିପାରିବାନି କି କୋଇଲାକୁ ତିଆରି କରିପାରିବାନି, ଆମେ ସାଙ୍ଗେ ସାଙ୍ଗେ ତିଆରି କରିପାରିବା କି ନା, ତିଆରି କରିପାରିବା ନାହିଁ। କାରଣ ଏଇ ଜିନିଷକୁ ବ୍ୟବହାର କଲେ ବହୁତ ବର୍ଷ ଲାଗିଥାଉ, ତେଣୁ ଏଇ ଜିନିଷକୁ ଆମେ ବ୍ୟବହାର କରିପାରିବା ନାହିଁ। ବ୍ୟବହାର କଲେ ମଧ୍ୟ ତାହାକୁ ଆମେ ସୃଷ୍ଟି କରିପାରିବା ନାହିଁ, ବ୍ୟବହାର କରିପାରିବା ସୃଷ୍ଟି କରିପାରିବା ନାହିଁ, ତେଣୁ ଏଇଟା ହେଲା ନବୀକରଣ ଅଯୋଗ୍ୟ। ଏବେ ପେଟ୍ରୋଲିୟମ ଗ୍ୟାସ, ପ୍ରାକୃତିକ ଗ୍ୟାସ, ଏଇ ସମ୍ବଳ, ଏ ସମସ୍ତ ଏଇ ନବୀକରଣ ଅଯୋଗ୍ୟରେ ହୋଇଥାଏ। ଏବେ ଆମେ ଦେଖିବା ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳ କହିଲେ କ'ଣ, ଏଇଟା ହେଉଛି ବଣ୍ଟନ ଦୃଷ୍ଟିରୁ ସର୍ବବ୍ୟାପୀ ସମ୍ବଳକୁ ଆମେ ଦେଖିବା। ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ତାକୁ କହିବା ସର୍ବବ୍ୟାପୀ ସମ୍ବଳ। କେଉଁ ଜିନିଷ ସବୁଠାରେ ମିଳିଥାଏ, ବାୟୁ ବା ପବନ। ତମେ ଯେଉଁ ଜାଗାକୁ ଯାଅ ଆମେ ପବନ ଦେଖିବା, ଆଉ ଏଇଟା ହେଉଛି ସର୍ବବ୍ୟାପୀ ସମ୍ବଳ। ଆଉ ଏଇ ଜିନିଷ ସର୍ବବ୍ୟାପୀ ସମ୍ବଳ କହିବା। ଆଉ ସ୍ଥାନୀୟ ସମ୍ବଳ କ'ଣ କହିବା, ଯେଉଁ ସମ୍ବଳ ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ମିଳିଥାଏ ତାହାକୁ ସ୍ଥାନୀୟ ସମ୍ବଳ କହିବା। କ'ଣ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳିଥାଏ ଦେଖିବା, ଆମେ ଦେଖିବା ଏବେ କନ୍ଧମାଳ ଅଞ୍ଚଳରେ ହଳଦୀ ମିଳିଥାଏ, ଏଇଟା ହେଉଛି ଏକ ସ୍ଥାନୀୟ ସମ୍ବଳ। ଆମେ କେତେକ ଅଞ୍ଚଳରେ ଏବେ ନଡ଼ିଆ ଅଧିକ ଭାବରେ ମିଳିଥାଏ, ଏଇଟା ସ୍ଥାନୀୟ ସମ୍ବଳ। ଆମେ ଦେଖୁଛୁ କେତେକ ଜାଗାରେ ଅଧିକାଂଶ ସପୁରି ମିଳିଥାଏ, ଏଇଟା ହେଉଛି ସ୍ଥାନୀୟ ସମ୍ବଳ, ଏହାକୁ କହିବା ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ମାନଙ୍କରେ ମିଳିଥାଏ ତାହାକୁ ସବୁ କହିବା। ଲୁହା, କେତେକ ଜାଗାରେ ଲୁହା ପ୍ରଚୁର ପରିମାଣ ମିଳିଥାଏ, ଆଉ କେତେକ ଜାଗାରେ ସୁନା ମଧ୍ୟ ପ୍ରତ୍ୟେକ ଜାଗାରେ କେତେକ ଅଞ୍ଚଳରେ ମିଳିଥାଏ। ଏବେ ଆମେ ଯେଉଁ କହିବା କୋଇଲା, ତାଳଚେର ଯେମିତି ନିର୍ଦ୍ଦିଷ୍ଟ ଆମ ଓଡ଼ିଶାର ତାଳଚେରରେ ଯେମିତି ମିଳିଥାଏ ତାକୁ କହିବା। ତେଣୁ ଆମକୁ ଜାଣିବା ପାଇଁ ପଡ଼ିବ ସ୍ଥାନୀୟ ସମ୍ବଳ କ'ଣ, ସର୍ବବ୍ୟାପୀ ସମ୍ବଳ କ'ଣ। ସର୍ବବ୍ୟାପୀ ସମ୍ବଳ କହିଲା ଯେଉଁ ସମ୍ବଳ ସବୁ ଜାଗାରେ ଯେଉଁ ଜିନିଷ ସମସ୍ତ ଜାଗାରେ ମିଳେ, ବିନା ମୂଲ୍ୟରେ ମଧ୍ୟ ପାଇପାରିବା। କିନ୍ତୁ ସ୍ଥାନୀୟ ସମ୍ବଳ, କେତେକ ସ୍ଥାନୀୟ ସମ୍ବଳ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମିଳିବ। ମନେକର ଲୁହା, ଲୁହା ଅଞ୍ଚଳ କିମ୍ବା ତମ୍ବା କିମ୍ବା କୋଇଲା, ଏହାକୁ ଆମେ କହିବା ଯେ ଏହି ସମ୍ବଳ ଦେଖିବା। ଆମେ ପଢ଼ିଲୁ ଯେଉଁ ଜିନିଷ ପଢ଼ିଲୁ, ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ, ମାନବ ସମ୍ବଳ, ଆଉ ଏଇ ସମ୍ବଳକୁ ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ ଦୁଇଭାଗରେ ବିଭାଗ କରିଲା। ଜୈବ ସମ୍ବଳ, ଅଜୈବ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ, ଏହି ସମସ୍ତ ଜିନିଷକୁ ଆମେ ପଢ଼ିଲୁ। ଯଦି ଏଇ ବିଷୟ ସମ୍ବଳ ବିଷୟ ପଢ଼ିଲୁ, ସେ ସମ୍ବଳ ପଢ଼ିବାର ଉଦ୍ଦେଶ୍ୟଟା କ'ଣ, ତାର ଉଦ୍ଦେଶ୍ୟ ହେଉଛି ସମ୍ବଳକୁ ସଂରକ୍ଷଣ କରିବା, ସମ୍ବଳ ସଂରକ୍ଷଣ କରିବା। ସମ୍ବଳ ସଂରକ୍ଷଣ କହିଲେ କ'ଣ, ସଂରକ୍ଷଣ କାହିଁକି ଦରକାର, ଯେହେତୁ ଏଇ ସମ୍ବଳ ନିର୍ଦ୍ଦିଷ୍ଟ କେତେକ ବର୍ଷ ପରେ ହୁଏତ ପୃଥିବୀରୁ ସରିଯାଇପାରେ ଏବଂ ଆଗାମୀ ବଂଶଧର ପାଇଁ କିଛି ଗୋଟେ ଅସୁବିଧା ଉତ୍ପନ୍ନ କରିପାରେ, ତେଣୁ ସମ୍ବଳ ଆମେ ପଢ଼ୁଛୁ। ତେଣୁ ସମ୍ବଳକୁ ସଂରକ୍ଷଣ କରିବା, କେମିତି ସଂରକ୍ଷଣ କରିବା ଆଲୋଚନା କରିବା। ବ୍ୟବହାର ହ୍ରାସ, ଆମେ ତ ବ୍ୟବହାର କରୁଛୁ କିନ୍ତୁ ସମ୍ବଳକୁ ଯେତିକି ଦରକାର ସେତିକି ବ୍ୟବହାର କରିବା, ସମ୍ବଳ ବ୍ୟବହାର ହ୍ରାସ। ଆମେ ଅଧିକାଂଶ ଦେଖୁଛୁ ଆମର ପାଣି ହେଉଛି ଏକ
କ'ଣ ସର୍ବବ୍ୟାପୀ ସମ୍ବଳ ଜଳ, ଆଉ ସେ ଜଳକୁ ଆମେ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିଥାଉ, ଆବଶ୍ୟକତା ଠାରୁ ଅଧିକ ଆମେ ବ୍ୟବହାର କରୁ। ତେଣୁ ସେଇ ଜଳକୁ ଆଉ ଯେତେବେଳେ ଗ୍ରୀଷ୍ମ ଦିନ ଆସିଯାଏ ଜଳର ଅଭାବ ଘଟିଥାଏ, ଲୋକମାନେ ସେହି ସମୟରେ କମ୍ ବ୍ୟବହାର କରନ୍ତି। ତେଣୁ ଏବେଠୁ ଯଦି ଆମେ ଯତ୍ନବାନ ହେବା ଆଗାମୀ ଦିନରେ ତାହା ଅସୁବିଧା ହେବ ନାହିଁ। ତେଣୁ ବ୍ୟବହାର ହ୍ରାସ କରିବା, ଯେତିକି ଦରକାର ସେତିକି ବ୍ୟବହାର କରିବା। ତାପରେ କ'ଣ ପୁନଃଚକ୍ରି, କେତେକ ଜିନିଷକୁ ପୁନର୍ବ୍ୟବହାର କରିବା। ଯେମିତି ଏବେ ଆମେ ଦେଖୁଛୁ ଯେ ପ୍ଲାଷ୍ଟିକ ଜିନିଷ ଭାଙ୍ଗିଗଲା, ତାପରେ ଆଉ ଥରେ ସେ ଜିନିଷକୁ ବ୍ୟବହାର କରୁଛୁ, ଏଇଟା ହେଲା ପୁନଃଚକ୍ରିକରଣ। ଯେଉଁ ଜିନିଷ ଭାଙ୍ଗିଗଲେ ମଧ୍ୟ ଯେଉଁ ଜିନିଷ ତାକୁ ଫୋପାଡ଼ିବାନି, ସେଇ ଜିନିଷକୁ ହିଁ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ହିଁ ସମ୍ବଳ ସଂରକ୍ଷଣ ହୋଇପାରିବ। ତାପରେ କ'ଣ ଆଉ ଥରେ ଯେଉଁ ଜିନିଷ ଆମେ ବ୍ୟବହାର କରିପାରିବା, ପୁନର୍ବ୍ୟବହାର, ଆମେ ପ୍ରତ୍ୟେକ ଜିନିଷକୁ ନ ଫୋପାଡ଼ି ତାକୁ ନ କରି ପୁନର୍ବାର ଯଦି ବ୍ୟବହାର କରିବା, ତାହେଲେ ସମ୍ବଳ ସଂରକ୍ଷଣ କରିପାରିବା। ଏଇ ସମ୍ବଳ ସଂରକ୍ଷଣଟା ହେଉଛି ଆଗାମୀ ଲୋକମାନଙ୍କ ପାଇଁ ଏକ ନିତାନ୍ତ ଆବଶ୍ୟକ ଜିନିଷ। ତେଣୁ ଯଦି ଏଇ ସମ୍ବଳ ସଂରକ୍ଷଣକୁ ଅନ୍ୟାନ୍ୟ ଦୃଷ୍ଟିରୁ ତାକୁ ଆମେ କହିବା ଯେ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କହିବା, ସମ୍ବଳ ସଂରକ୍ଷଣକୁ ଅନ୍ୟ ଦୃଷ୍ଟିରେ ଧାରଣୀୟ ବିକାଶ କହିବା, ଆଗାମୀ ପିଢ଼ି ପାଇଁ ତାକୁ ରଖିବାକୁ କହିବ, କୁହାଯାଏ ଧାରଣୀୟ ବିକାଶ। ଆଗାମୀ ପିଢ଼ି ପାଇଁ ଯେଉଁ ଜିନିଷ ରଖିବା ତାହା ହେଲା ଧାରଣା ବିକାଶ। ଧାରଣା ବିକାଶ କ'ଣ, ଜୀବଜନ୍ତୁ ମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେଖା। ଏବେ ଧୀରେ ଧୀରେ ଆମେ ଦେଖୁଛୁ ଅନେକ ଜୀବଜନ୍ତୁ ପୃଥିବୀରୁ ଲୋପ ପାଇଗଲେଣି, ତେଣୁ ଲୋପ ପାଇଯିବେ। ଆଗେ ଆମେ ଦେଖୁଛୁ ଆମମାନଙ୍କ ଅଞ୍ଚଳରେ ହାତୀ ଏବଂ ବାଘ ଯାକ ଲୋପ ପାଇଯାଉଛନ୍ତି, କିନ୍ତୁ ଆଉ କେତେ ବର୍ଷ ପରେ ଯଦି ଲୋପ ପାଇଯିବ, ଆମେ ଖାଲି ପିଲାମାନେ ବା ଅନ୍ୟମାନେ ବାଘ ଗୋଟିଏ ଥିଲା ବୋଲି ଆମେ ପଢ଼େ। ଆମ ଅଞ୍ଚଳରେ ଯେଉଁ ବାଘ ଅଛନ୍ତି ଏବେ ଆଉ କେତେ ଅଛି, ତାହା ଧୀରେ ଧୀରେ ପୃଥିବୀରୁ ଲୋପ ପାଇଯିବ। ତେଣୁ ଜୀବଜନ୍ତୁମାନଙ୍କୁ ଆମେ ସମ୍ମାନ ଦେବା, ଯାହା ଯେପରି ଆମର ଜୈବ ବିବିଧତାକୁ ରକ୍ଷା କରିବ। ଏଇଟା ହେଲା ବିବିଧତା ସଂରକ୍ଷଣ, ଜୈବ ବିବିଧତା, ଗଛ ଲତା ଚଢ଼େଇ ପ୍ରତ୍ୟେକ ଜୀବ ପ୍ରତ୍ୟେକ ଉପରେ ନିର୍ଭର କରିବା ହେଲା ଜୈବ ଜୀବନ। ଏମିତି ଯଦି ହେବ ଧାରଣୀୟ ବିକାଶ ଉତ୍ପନ୍ନ ହୋଇପାରିବ, ତେଣୁ ପରିବେଶ ସନ୍ତୁଳନ ହେବ। ଯଦି ଆମେ ଦେଖୁଛୁ ବହୁତ ଜିନିଷ ପଢ଼ିଥିଲୁ, ତମେ ପାଠରେ ପଢ଼ିଥିବ, ଏକ ହଉଛି ଡଡ ପକ୍ଷୀ ବୋଲି ପଢ଼ୁଥିଲୁ, ତାହା ପୃଥିବୀରୁ ଲୋପ ପାଇଲା, ବଡ଼ ବଡ଼ ଡାଇନୋସର ଲୋପ ପାଇଲା, କାହିଁକି ପରିବେଶ ସନ୍ତୁଳନ ହୋଇପାରିଲା ନାହିଁ। ତେଣୁ ସେଇ ପରିବେଶକୁ ସନ୍ତୁଳନ କରିବା ପାଇଁ ଆମକୁ ଧାରଣୀୟ ବିକାଶ ଦରକାର। ଆମମାନଙ୍କ ମଧ୍ୟରେ ମନୁଷ୍ୟର ଜୀବଜନ୍ତୁର ବା ମନୁଷ୍ୟର ଚିନ୍ତାଧାରାରେ ପରିବର୍ତ୍ତନ ହେବା ଦରକାର। ଯେତେବେଳେ ମନୁଷ୍ୟ ଚିନ୍ତାଧାରାରେ ପରିବର୍ତ୍ତନ ହେବ, ତାହେଲେ ହିଁ ସେ ଧାରଣା ବିକାଶ କରିପାରିବ। ତେଣୁ ପିଲାମାନେ ଆମେ ଦେଖିଲୁ ଧାରଣା ବିକାଶ ବା ଉନ୍ନତ ଚିନ୍ତା ହେଉଛି ମନୁଷ୍ୟର ଏକମାତ୍ର ଆବଶ୍ୟକ। ତେଣୁ ମୁଁ ଆଜି ତୁମମାନଙ୍କୁ ପ୍ରଶ୍ନ ଦେବି, ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ପାର୍ଥକ୍ୟ ତାହା କ'ଣ କ'ଣ, ପ୍ରକୃତ ସମ୍ବଳ କ'ଣ, ପ୍ରଚ୍ଛନ୍ନ ସମ୍ବଳ କ'ଣ, ଜୈବ ସମ୍ବଳ କ'ଣ, ଅଜୈବ ସମ୍ବଳ କ'ଣ, ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ, ସର୍ବବ୍ୟାପୀ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ, ଏଗୁଡ଼ିକୁ ଏକ ଭୌଗୋଳିକ ଶବ୍ଦରେ ତମେ ବହୁ ପଢ଼ ଏବଂ ତାହା ଲେଖିବା ପାଇଁ ଚେଷ୍ଟା କର। ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟସ୍।